ମୁଁ ଆଜି ବହୁତ ଖୁସି ଯେ ମୋ ନିଜ ପରିଶ୍ରମରେ ସେ ଝିଅ ଦୁଇଟାକୁ ଆଜି ମୁଁ ୱାର୍ଲଡ଼ କପ୍ରେ ସ୍ଥାନ ଦେଇପାରିଲି। କାହିଁକିନା ତାଙ୍କ ପାଇଁ ମୁଁ ବହୁତ ପରିଶ୍ରମ କରିଛି, ଟ୍ରେନିଂରେ ହଉ କି ଫାଇନାନ୍ସିଆଲି ହଉ, ସେ ଝିଅଙ୍କୁ ମୁଁ ବହୁତ ସାହାଯ୍ୟ କରିଛି ସବୁ ଜାଗାରେ। ତ ମୋତେ ଦୁଇ ଦିନ ପୂର୍ବରୁ ବି ସେମାନେ ମୋତେ କହିଥିଲେ ଯେ ସାର୍ ଆମେ ଆଜି ସିଲେକ୍ସନ୍ ପାଇଯାଇଛୁ, କିନ୍ତୁ କହିବେନି, ଡିକ୍ଲେୟର୍ ହେଇନି। ଆଜି ଯାହା ହଉ ଡିକ୍ଲେୟର୍ ହେଲା, ମୁଁ ବହୁତ ଖୁସି ଯେ ମୋ ପରିଶ୍ରମର ଫଳ ଆଜି ମୁଁ ପାଇଛି ବୋଲି। ଦେଖିବାକୁ ଗଲେ ଆଜି ହକିରେ ସୁନ୍ଦରଗଡ଼, ସେମିତି ସୁନ୍ଦରଗଡ଼ ହକିର ଗଡ଼ ଜାଣିଛି, ତାଙ୍କର ପରଫର୍ମାନ୍ସ ବହୁତ ଭଲ। ମୋ ହିସାବରେ ଆଉ ଦୁଇଜଣ ପାଇବା କଥା, ନବୀନ ଆଉ ଆର ପିଲାଟେ ପାଇବା କଥା, ଯାହା ହଉ ତିନିଜଣ ପାଇଛନ୍ତି, ବହୁତ ଖୁସିର କଥା। ଆଉ ନିଶ୍ଚିତ ଭାବରେ ସେମାନେ ଭଲ ପରଫର୍ମାନ୍ସ ଦେବେ, ଆଉ ଆମର ଦୁଇଜଣ ଝିଅ ବି ସାଉଥ ଆଫ୍ରିକା ଯିବେ ସେଇ ଜୁନିୟର ୱାର୍ଲଡ କପ୍ ପାଇଁ, ସେମାନେ ବି ବହୁତ ପରିଶ୍ରମୀ ଆଉ ବହୁତ ଭଲ ଖେଳନ୍ତି, ନିଶ୍ଚିତ ଭାବରେ ରେଜଲ୍ଟ ବହୁତ ଭଲ ହେବ। ଦେଖନ୍ତୁ ଏହାର ପୂର୍ବର ସଂସ୍କରଣରେ ସେମାନେ ଚିର୍ମାକୁ ଥିଲା, ସୁଦୀପ ଚିର୍ମାକୁ, ସେ ସିଲଭର ମେଡାଲିଷ୍ଟ ବି ଥିଲା। ଆଉ ଆମର ନିଜ ହୋମ୍ ଗ୍ରାଉଣ୍ଡ ଯେତେବେଳେ ସେମାନେ ଖେଳିବେ, ନିଶ୍ଚିତ ଭାବରେ ମୋତେ ଲାଗୁଛି ୱାର୍ଲଡ କପ୍ ଚମ୍ପିଆନ୍ ହୋଇକି ଆସିବେ। ବହୁତ ପ୍ରଦର୍ଶନ ବହୁତ ଭଲ ଅଛି, କୋଚ୍କୁ ବି ମାନେ ଟିମ୍ ଚୟନ କରିବା ବହୁତ କଷ୍ଟ ଲାଗୁଥିଲା, କାହିଁକିନା ଯେତିକି ବି ପିଲା ଥିଲେ କ୍ୟାମ୍ପରେ ସମସ୍ତେ ଏକ ଅଣଠୁ ମାନେ ଖରାପ କିଛି ନୁହଁ, ମାନେ ସମସ୍ତେ 19-20। ତ ତାଙ୍କୁ ଟିମ୍ ଚୟନ କରିବା ପାଇଁ ବହୁତ କଷ୍ଟ ଲାଗୁଥିଲା। ତ ନିଶ୍ଚିତ ଭାବରେ ଟିମ୍ ବହୁତ ବଢ଼ିଆ ଅଛି, ଆଉ ଆମର ହୋମ୍ ଗ୍ରାଉଣ୍ଡ ଯେତେବେଳେ ଖେଳିବେ, ଦର୍ଶକ ବିହୀନ ହେଲେ ବି କିନ୍ତୁ ଚିୟର୍ସ ମିଳିବ, ଆଉ ମୋର ୱେଲ୍ ୱିସେସ୍ ଅଛି ଯେ ସେମାନେ ନିଶ୍ଚିତ ଭାବରେ ଚମ୍ପିଆନ୍ ହେବେ। ବହୁତ ପରିଶ୍ରମୀ, ମାନେ ପାଖାପାଖି ଦେଖନ୍ତୁ ମୁଁ ସକାଳୁ 6ଟାରୁ ତାଙ୍କୁ କ୍ୟାମ୍ପ ଆରମ୍ଭ କରିବି, 8ଟାରେ ଥରେ ଛାଡ଼ିବେ, ପୁଣି ବ୍ରେକଫାଷ୍ଟ କଲାପରେ ପାଖାପାଖି 11ଟା 11:30 ପର୍ଯ୍ୟନ୍ତ ତାଙ୍କୁ ମୁଁ ପରିଶ୍ରମ କରୁଥିଲି, ଆଉ ସେମାନେ ଯେତେ ଖଟେଇଲେ ବି ମାନେ ସହିଯାଉଥିଲେ, ଏତେ ପରିଶ୍ରମୀ ସେମାନେ। ଶାରୀରିକ ଯେତେ ବି ହେଉ, ଶାରୀରିକ ପରିଶ୍ରମ କୁହନ୍ତୁ କି ମେଣ୍ଟାଲି ପରିଶ୍ରମ କୁହନ୍ତୁ, ବହୁତ ଗୁଣରେ ବହୁତ ଉପରେ ଅଛନ୍ତି ସେମାନେ। ଆଉ ତାଙ୍କ ଆଗରୁ ବି କହୁଥିଲି, ଆମେ ଯେ ସ୍ପନ୍ସର୍ ଲାଗି ଆସୁଥିଲେ ମାନେ ବିଭିନ୍ନ କମ୍ପାନୀ ସବୁ, ମୁଁ କହୁଥିଲି ୟାର ଇନକୁ ଦେଇ ଦେଉନା, ଇନକୁ ଥୋଡ଼ା ଷ୍ଟିକ୍ ବଗେରା ୟା କୁଛ ଟ୍ରାକ୍ସୁଟ୍ ବଗେରା ୟା ଜୁତା ବଗେରା ଦେଇ ଦେଉ, ଏ ଲୋକ ବଚେ ଫ୍ୟୁଚର୍ ମେ ଖେଳେଙ୍ଗେ। ଆଉ ସେମାନେ ବି ଦେଉଥିଲେ, ଆଉ ତାର ଫଳ ଆଜି ମିଳିଲା, ବହୁତ ବହୁତ ଖୁସି ଅଛି ମୁଁ।